ସେ ଦି ଜଣ ହେଲେ ବିଶ୍ୱରଞ୍ଜନ ଜେନା ଏବଂ ତାଙ୍କ ସ୍ତ୍ରୀ ସୁସ୍ମିତା ଷଡ଼ଙ୍ଗୀ, ପରେ ଜେନା ହେଇଛନ୍ତି। ମୁଁ ତାଙ୍କୁ ଅଦାଲତକୁ ଆସିବା ପାଇଁ ଅନୁମତି ଚାହୁଁଛି। ଅନୁମତି ଦିଆଗଲା, ଆସନ୍ତୁ। ଯାହା କହିବି ସତ କହିବି। କହୁଛୁ, ଯାହା କହିବୁ ସତ କହିବୁ। ବିଶ୍ୱରଞ୍ଜନ ବାବୁ, ଆପଣ ପ୍ରେମ ବିବାହ କରିଛନ୍ତି, ଆପଣ ଭଲରେ ଅଛନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ଗାଁରୁ ବାହାରେ ଯିବାକୁ ପଡ଼ିଛି। ସେଥିପାଇଁ କେବଳ ଦାୟୀ ଇଏ। ଇଏ କି ବିଘ୍ନ କଲେ? ଏଇ ବୁଢା, ଏଇ ବୁଢା ଦାୟୀ, ଏଇ ବୁଢା ଦାୟୀ। ଆମେ ବହୁତ ଭଲରେ ଥିଲୁ ଗାଁରେ, କିଏ ଆମକୁ କିଛି କହୁଥିଲା? ଆମେ ଯେତେବେଳେ ଆମେ ଗୋଟେ ଗାଁର ପୁଅ ଝିଅ, ଆମେ ଆମେ ଯେତେବେଳେ ଭଲ ପାଉଥିଲୁ, ସମସ୍ତେ ସ୍ୱୀକୃତି ଦେଇଥିଲେ ଆମକୁ। ଆମ ଘର ଲୋକ ବି ରାଜି ଥିଲେ। ଆଙ୍କ ଘର ଆପଣଙ୍କ ଲୋକ ବାପା ମା ବି ରାଜି ଥିଲେ? ରାଜି ଥିଲେ। ଆପଣଙ୍କ ବାପା ମା ସମସ୍ତେ ରାଜି ଥିଲା, କିନ୍ତୁ ଇଏ ବୁଢା ଏମିତି ଇଏ କଣ କଣ କଲା? କହିଲେ? ଇଏ କଣ କହିଲେ ଆପଣଙ୍କୁ? କଣ ଏ କହିଲେ ବୁଢା ସେ କଥା କାନରେ କେହି ଆମେ ଯେତେବେଳେ ଜାଣିନୁ। କଥା ପଡିଗଲା, ଏ କଥା ଯେତେବେଳେ ଜାଣି ପକେଇଲା, ସିଏ ଆ ଘରେ ତା ଘରେ ପଶି ଖାଲି ଚୁଗୁଲି କଲା ଆମ ବିଷୟରେ। ଜମା ଆମ ବାହାଘର କରେଇ ଦେଲାନି କି ଆମକୁ। କାହିଁକି ଆପଣ ଆପଣଙ୍କର ଏ ପିଲାମାନେ କଣ କ୍ଷତି କରିଥିଲେ? ଏଇଟା ବ୍ରାହ୍ମଣ ଘର ଝିଅଟା, ଷଡ଼ଙ୍ଗୀ ଘର ହେଲା ଝିଅ। କଣ ହେଇଗଲା? ତମର କଣ ହେଲା? ଏ ବୁଢା ବେଶୀ ଗପୁଛୁ। ହାଁ? ଷଡ଼ଙ୍ଗୀ ଘର ଝିଅ, ବ୍ରାହ୍ମଣ ଘର ଝିଅ, ଆମେ ତ ଖୁସିରେ ତୁ ଥିଲୁ, ତୋର ତୋର କଣ କୂଳକୁ ହେଲା? ଯିବୁ ମୁଁ ଟିକେ କହିବିନି? ରୁହନ୍ତୁ, ରୁହନ୍ତୁ। ବୟସ୍କ କହିବିନି ମୁଁ? ବୟସ୍କ ଲୋକ, ଆପଣ ତାଙ୍କୁ ଟିକେ ସମ୍ବୋଧନ କରନ୍ତୁ। ରୀତି ରୀତି, ସଂସ୍କାର, ଧର୍ମ ସବୁ ବୁଡ଼ିଗଲ ତମେ। ସନ୍ଧି ବିଗ୍ରହ ବାବୁ, ଅଦାଲତ ଭିତରେ ଶାଳୀନତା ରକ୍ଷା କରନ୍ତୁ। ସନ୍ଧି ବିଗ୍ରହ ବାବୁ, ସେମାନଙ୍କ ମନ ମିଳିଲା, ସେମାନେ ବାହା ହେଲେ, ଆପଣଙ୍କର କଣ ଅସୁବିଧା ହେଲା? ଆପଣ ମୋ କାହିଁକି ବାଧା ମୋ ଦଉଛନ୍ତି? ଗାଁ ପରିବେଶଟି ଖରାପ କଲ। କାଲି ଯୋଉ ପିଲା ଗୁଡା ଜନ୍ମ ହଉଛନ୍ତି ଏଣ୍ଟ୍ରି କୁତିରି ନେଙ୍ଗିଡ଼ି, ସିଏ କଣ ଶିଖିବେ? ଆଙ୍କ ପାଖରୁ କଣ ଶିଖିବେ? ବ୍ରାହ୍ମଣ ଘର ଝିଅ ଯାଇକି ଜେନା ଘର ପୁଅକୁ ବାହା ହବ? ତାପରେ କଣ ହେଲା? ଯେତେବେଳେ ସେ ବାଧା ଦେଲେ, କୋଉ ପ୍ରକାରର ବାଧା ଦେଲେ ସ୍ପଷ୍ଟ ବାଧା କରନ୍ତୁ। ଦେଲେ, ଟୋଟାଲ ଆମ ଗାଁରେ ୟାଙ୍କ ଯୋଗୁ ମିଟିଂ ବସିଲା ଆମ ପାଇଁ। ନିଶାପ ବସେଇଦେଲି ମୁଁ। ପୁରା ନିଶା ବସିଲା ଆମ ନିଆଁ ଗାଁରେ। ପାଣି ବନ୍ଦ। ରୁହନ୍ତୁ। ବହୁତ ଅସୁବିଧା କରେଇଲେ ଆମକୁ। ଟୋଟାଲ ବାଟ ଚଲେଇ ଦେଲେନି, ଟୋଟାଲ ଆମ ଭଲ ପାଇବା ଟୋଟାଲ ସ୍ୱୀକୃତି କରିଦେଲେନି। ଆପଣ ଗାଁ କାହିଁ ଛାଡ଼ିଲେ? ଆପଣ ଗାଁ ଛାଡ଼ିବାକୁ କିଏ କହିଲା? ଆମ ବାପା ମା। ଆଉ କଣ କରିବେ? ବାପା କହିଲେ, ତୁ ଏଠି ରହିଲେ କିଛି କରିପାରିବୁନି, ବାହାର କରିପାରିବୁନି, ଏ ବୁଢା କିଛି କରେଇଦବନି, ତୁ ଆକୁ ନେଇକି ପଳା। ମୁଁ ନେଇକି ପଳେଇ ଆଇଲି। ବାସ୍, ଭୁବନେଶ୍ୱରରେ ବର୍ତ୍ତମାନ ମୁଁ ଆରାମରେ ମୋର ଖୁସିରେ ଅଛି। ଆପଣ କଣ କରୁଛନ୍ତି ଏବେ? ମୁଁ ବର୍ତ୍ତମାନ ମେଡିସିନ ବିକୁଛି। ଇଏ ବର୍ତ୍ତମାନ ଶିକ୍ଷା ସହାୟକ ଅଛି, ଏସ୍ ଅଛି। ଭଲରେ ଅଛନ୍ତି ଆରାମରେ ଅଛି। ଆପଣ? ଘରକୁ ଆପଣଙ୍କର ପଇସା କିଛି ପଠଉଛୁ। ଅସୁବିଧା ନାହିଁ? ନା, କିଛି ଅସୁବିଧା ନାହିଁ। ଆପଣ କେବେ ଗାଁକୁ ଆସିବାକୁ ଚେଷ୍ଟା କରୁନାହାନ୍ତି ନା ଇଏ ପୁଣି ବାଧା ଦଉଛନ୍ତି? ଗାଁକୁ ଆସୁଛି। ଇଏ କଣ କରିବ? ଏ ବୁଢା, ଏ ବୁଢା କଣ କରିବ? ଆରେ ବା, ଆଙ୍ଗୁଳି ଇଏ କଣ ଦେଖେଇ କଥା କରିବ? ଆଙ୍ଗୁଳି ଦେଖିବୁ ଏଇଟା? ରୁହନ୍ତୁ। କଣ କରିବ ଇଏ ବୁଢା? ଶାନ୍ତ ରୁହନ୍ତୁ, ହୁଅନ୍ତୁ। ରୁହନ୍ତୁ। ଆପଣ ତାଙ୍କୁ, ବୟସ୍କ ଲୋକ, ତାଙ୍କୁ ଏମିତି ବୁଢା ବୋଲି କୁହନ୍ତୁନି। ଭୁଲ କରିଛନ୍ତି ପୁରା ସେ। ଅନ୍ଧବିଶ୍ୱାସ ପୁରା ଭରି ଅଛି ଆ ଭିତରେ। ହାଁ? ଏଥିରେ ଗୋଟେ ବଡ କଥା ହଉଛି ଅନ୍ଧବିଶ୍ୱାସ ତମେ ଲାଇଟ୍ ବିଶ୍ୱାସ ରୁହନ୍ତୁ। ଚାଲିଛ ଭାଇ, ଟର୍ଚ୍ଚ ପକେଇକି ବିଶ୍ୱାସ କରୁଛ ତମେ। ରୁହନ୍ତୁ। ସନ୍ଧି ବିଗ୍ରହ ମହାଶୟ, ଟିକେ ଆପଣ ଆପଣ ଟିକେ ଚୁପ୍ ରୁହନ୍ତୁ। ଏଥିରେ ସବୁଠୁ ବଡ କଥା ହେଲା, ଆଜି ବି ସେମାନେ ଯେତେବେଳେ ତାଙ୍କ ବାପା ମା, ଏଙ୍କ ବାପା ମା ଗାଁକୁ ଆସିବା ପାଇଁ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଯେ ଆସନ୍ତୁ ବୋଲି, ସେତେବେଳେ ଇଏ ତାଙ୍କୁ ଅଭିଶାପ ଦଉଛନ୍ତି ଯେ ତୋର ଦେବିନି? ଅଙ୍ଗ ପଡିଯିବ। କିଛି ଅଧା ହେଇଛି ବୟସ ତାଙ୍କର? ତୁ କହିଦଉଛି ଦେଖ। କଣ ତୋର ପାଟି ଚୁପ୍ କର ବୁଢା। ଫେର ପାଟି କିଛି ଚୁପ୍। ହବନି। କିଏ ଲୋ? ଏଟା ଆପଣ ଅତି ଖରାପ ତୁ କଥା। କେବେ ମୋ ସ୍ତ୍ରୀ କହିବାକୁ? ଭାଇ ବା, ଦେଖିବୁ ଏଇଟା। ଅର୍ଡର, ଅର୍ଡର। ଆପଣମାନେ କଷ୍ଟ କରି ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ। ତାଙ୍କୁ ଏମିତି ଅପମାନ କରିବାନି। ଆପଣ ଏବେ ଆସିପାରନ୍ତି। ତୋର ଝିଅଟା ଷଡ଼ଙ୍ଗୀ ଘର ହେଲା ଝିଅ। କଣ ହେଇଗଲା? ତମର କଣ ହେଲା? ଏ ବୁଢା ବେଶୀ ଗପୁଛୁ। ହାଁ? ଷଡ଼ଙ୍ଗୀ ଘର ଝିଅ, ବ୍ରାହ୍ମଣ ଘର ଝିଅ, ଆମେ ତ ଖୁସିରେ ତୁ ଥିଲୁ, ତୋର ତୋର କଣ କୂଳକୁ ହେଲା? ଯିବୁ ମୁଁ କହିବିନି? ଟିକେ ରୁହନ୍ତୁ, ରୁହନ୍ତୁ। ବୟସ୍କ କହିବିନି ମୁଁ? ବୟସ୍କ ଲୋକ, ଆପଣ ତାଙ୍କୁ ଟିକେ ସମ୍ବୋଧନ କରନ୍ତୁ। ରୀତି ରୀତି, ସଂସ୍କାର, ଧର୍ମ ସବୁ ବୁଡ଼ିଗଲ ତମେ। ସନ୍ଧି ବିଗ୍ରହ ବାବୁ, ଅର୍ଡର। ଅଦାଲତ ଭିତରେ ଶାଳୀନତା ରକ୍ଷା କରନ୍ତୁ। ସନ୍ଧି ବିଗ୍ରହ ବାବୁ, ସେମାନଙ୍କ ମନ ମିଳିଲା, ସେମାନେ ବାହା ହେଲେ, ଆପଣଙ୍କର କଣ ଅସୁବିଧା ହେଲା? ଆପଣ ମୋ କାହିଁକି ବାଧା ମୋ ଦଉଛନ୍ତି? ଗାଁ